ଧୃତରାଷ୍ଟ୍ର କହିଲେ, ହେ ସଞ୍ଜୟ, ଯୁଦ୍ଧ କରିବା ପ୍ରୟାସରେ ଆମ୍ଭ ପକ୍ଷର ସୈନ୍ୟ ପାଣ୍ଡବ ସେନା ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଏକତ୍ରିତ ହୋଇ କ'ଣ କଲେ? ପାଣ୍ଡବ ସେନାଙ୍କର ବ୍ୟୂହ ରଚନା ଦେଖି ରାଜା ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ନିକଟକୁ ଯାଇ ଏହି କଥା କହିଲେ। ଗୁରୁ ଦ୍ରୋଣାଚାର୍ଯ୍ୟ, ଦେଖନ୍ତୁ, ଆପଣଙ୍କ ଶିଷ୍ୟ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନଙ୍କ ବୁଦ୍ଧି ନିର୍ଦ୍ଦେଶିତ ବ୍ୟୂହ ମଧ୍ୟରେ ସଜ୍ଜିତ ଥିବା ପାଣ୍ଡବମାନଙ୍କ ବିରାଟ ସେନା। ଏଠାରେ ଭୀମ ଅର୍ଜୁନଙ୍କ ପରି ବୀର ଯୋଦ୍ଧା ଓ ଧନୁର୍ଦ୍ଧାରୀ ଅଛନ୍ତି ଏବଂ ସାତ୍ୱକ ବିରାଟ ରାଜା ଓ ଭୀମଙ୍କ ଭଳି ମହାଗଦାଧାରୀ ସେଠାରେ ଅଛନ୍ତି ଏବଂ ଅର୍ଜୁନଙ୍କ ପରି ଗାଣ୍ଡୀବଧାରୀ ନିଜ ଗାଣ୍ଡୀବ ଧରି ସେ ଅଛନ୍ତି। ଏଠାରେ ଭୀମ ଅର୍ଜୁନଙ୍କ ପରି ବୀର ଯୋଦ୍ଧା ଓ ଧନୁର୍ଦ୍ଧାରୀ ଅଛନ୍ତି ଏବଂ ସାତ୍ୱିକ ବିରାଟ ରାଜା ଓ ଦ୍ରୁପଦଙ୍କର ପରି ମହାରଥୀ ମଧ୍ୟ ଅଛନ୍ତି। ଯୁଧିଷ୍ଠିର, ଚିକିତାନ ଓ କାଶୀରାଜ ପରି ବଳିଷ୍ଠ ଶୈବ୍ୟ, ପୁରୁଜିତ ଓ କୁନ୍ତିଭୋଜଙ୍କ ପରି ନୀଳଶ୍ରେଷ୍ଠ ମଧ୍ୟ ଅଛନ୍ତି। ଏଠାରେ ବଳଶାଳୀ ଯୁଦ୍ଧାମନ୍ୟୁ, ବୀର ଉତ୍ତମୌଜା, ସୁଭଦ୍ରା ନନ୍ଦନ ଅଭିମନ୍ୟୁ ଓ ଦ୍ରୌପଦୀ କୁମାରମାନଙ୍କର ପରି ମହାରଥୀମାନେ ମଧ୍ୟ ଅଛନ୍ତି। ଆମ୍ଭରେ ଯେଉଁମାନେ ମୁଖ୍ୟ ଅଛନ୍ତି, ହେ ଦ୍ୱିଜୋତ୍ତମ, ମୁଁ ସେମାନଙ୍କ ନାମ ଆପଣଙ୍କ ଗୋଚରାର୍ଥେ କହି ଦେଉଛି ଏବଂ ଆପଣ ସେମାନଙ୍କୁ ଜାଣନ୍ତୁ। ଆପଣଙ୍କ ସହ ଭୀଷ୍ମ ପିତାମହ, ଦିଗ୍ବିଜୟ, କର୍ଣ୍ଣ, କୃପାଚାର୍ଯ୍ୟ, ଶ୍ଵତ୍ଥାମା, ସୋମଦତ୍ତଙ୍କ ପୁତ୍ର ଜୟଦ୍ରଥ ଓ ବିଜର୍ଣ୍ଣ ମଧ୍ୟ ଅଛନ୍ତି। ଅନ୍ୟଚ ବ୍ୟୟଃ ମଧ୍ୟସ୍ତେ ନାନାଶସ୍ତ୍ର ପ୍ରୟୁରଣାତ୍ ସର୍ବଯୁଦ୍ଧାୟତେ। ହେ ଦ୍ରୋଣାଚାର୍ଯ୍ୟ, ମୋ ପାଇଁ ଜୀବନ ଦେବାକୁ ପ୍ରସ୍ତୁତ ଥିବା ଆହୁରି ଅନେକ ବୀର ଅଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ଯୁଦ୍ଧାସ୍ତ୍ର ଦ୍ୱାରା ସଜ୍ଜିତ ଅଛନ୍ତି ଏବଂ ସେମାନେ ସୁଦକ୍ଷ ଯୋଦ୍ଧା ମଧ୍ୟ। ଭୀଷ୍ମ ପିତାମହ ଆମର ଯେଉଁ ସେନା ପରିଚାଳନା କରୁଛନ୍ତି, ତାହା ଜଣାଯାଏ ବିଜୟ ପ୍ରାପ୍ତିରେ ଅସମର୍ଥ। କିନ୍ତୁ ଭୀମ ଦ୍ୱାରା ପରିଚାଳିତ ସେନା ଯଥେଷ୍ଟ ସମର୍ଥ ଥିଲା ପରି ଜଣାଯାଉଛନ୍ତି। ଆପଣ ଦ୍ରୋଣାଚାର୍ଯ୍ୟ ଓ ଅନ୍ୟମାନେ ନିଜ ନିଜ ସେନା ବ୍ୟୂହର ପ୍ରବେଶ ଦ୍ୱାରରେ ଦୃଢ଼ତାପୂର୍ବକ ଉପସ୍ଥିତ ରହି ସବୁ ଦିଗରୁ ସବୁ ପ୍ରକାରର ପିତାମହଙ୍କୁ ସୁରକ୍ଷିତ ରଖନ୍ତୁ। ତାନନ୍ଦ ଅର୍ଥ ଦୁର୍ଯ୍ୟୋଧନ ଆନନ୍ଦ ଉତ୍ପନ୍ନ କରିବା ପାଇଁ ମହାପ୍ରତାପୀ କୁଳଶ୍ରେଷ୍ଠ ପିତାମହ ଭୀଷ୍ମ ସିଂହ ଗର୍ଜନ ପରି ଉଚ୍ଚ ଶଙ୍ଖ ବଜାଇ ଅର୍ଥାତ୍ ଯୁଦ୍ଧର ଆରମ୍ଭ ପାଇଁ ସଂକେତ କଲେ। ତା ପରେ ପରେ ଏକ ଶଙ୍ଖରେ ଅନେକ ଶଙ୍ଖ, ନାଗର, ଢୋଲ, ମାଦନ ଇତ୍ୟାଦି ବାଜି ଉଠିଲା ଓ ତୁମୁର ଶବ୍ଦରେ ଗର୍ଜିତ ଉଠିଲା। ପ୍ରତ୍ୟୁତ୍ତରରେ ଶ୍ରୀକୃଷ୍ଣ ଓ ଅର୍ଜୁନ ଧଳାଅଶ୍ଵ ଯୋଚାଯାଇଥିବା ଚମତ୍କାର ରଥରେ ବିଦ୍ୟମାନ ଥାଇ ଦୁଇଟି ଦିବ୍ୟ ଶଙ୍ଖ ବଜାଇଲେ। ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କ ଯେଉଁ ଦିବ୍ୟ ଶଙ୍ଖ ବଜାଇଥିଲେ, ତାହା ହେଉଛି ପାଞ୍ଚଜନ୍ୟ ଦେବୋତ୍ତର ଆଉ ବଳୀୟାନ ଭୀମକର୍ମା ବୃକୋଦର ପୌଣୁ ନାମକ ବିରାଟ ଶଙ୍ଖ ବଜାଇଲେ। କୁନ୍ତିପୁତ୍ର ରାଜା ଯୁଧିଷ୍ଠିର ଅନନ୍ତ ବିଜୟ ନାମକ ଶଙ୍ଖ, ନକୁଳ ସୁଘୋଷ ଓ ସହଦେବ ମଣିପୁଷ୍କକ ନାମକ ଶଙ୍ଖ ବଜାଇଲେ। ଶ୍ରେଷ୍ଠ ଧନୁର୍ଦ୍ଧର କାଶୀରାଜା, ମହାରଥୀ ଶିଖଣ୍ଡୀ ଓ ଅପରାଜିତ, ବିରାଟ ଧୃଷ୍ଟଦ୍ୟୁମ୍ନ, ସାତ୍ୱିକୀ ଏବଂ ହେ ପୃଥିବୀପତି ରାଜନ, ଏଠାରେ ପୃଥିବୀ, ଦ୍ରୁପଦ ରାଜା, ଦ୍ରୌପଦୀମାନଙ୍କୁ, ସୁଭଦ୍ରା କୁମାର ବୀର ଅଭିମନ୍ୟୁ ବୃତକ ଶଙ୍ଖ ଧରି ନିନାଦ କଲେ। ସଘୋଷେ ଧାର୍ତ୍ତରାଷ୍ଟ୍ରାଣାଂ ହୃଦୟାନି ବ୍ୟଦାରୟତ ନଭଶ୍ଚ ପୃଥିବୀମ୍। ସେ ଭୀଷଣ ଶଙ୍ଖ ଶବ୍ଦରେ ଆକାଶ ପୃଥିବୀ ପ୍ରକମ୍ପିତ ହୋଇ ଧୃତରାଷ୍ଟ୍ରଙ୍କର ପକ୍ଷର ସମସ୍ତଙ୍କ ହୃଦୟ ବିଦାରଣ କଲା।
ଏଠାରେ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ସମ୍ବୋଧନ କରୁଛନ୍ତି। ହେ ରାଜନ୍, ସୁସଜ୍ଜିତ ହୋଇ ଶସ୍ତ୍ର ତାଳନା କରିବାକୁ ଉଦ୍ୟତ ହୋଇଥିବା ଆପଣଙ୍କର ସପକ୍ଷ ସୈନ୍ୟ ସମାବେଶ ଦେଖି କପିଧ୍ୱନ ରଥରେ ବସିଥିବା ଅର୍ଜୁନ କୃଷ୍ଣଙ୍କୁ କହିଲେ, ହେ ଅଚ୍ୟୁତ, ମୋ ରଥକୁ ଦୟାକରି ଦୁଇ ସେନା ମଧ୍ୟ ଭାଗରେ ସ୍ଥାପନ କରନ୍ତୁ। ଫଳରେ ଯୁଦ୍ଧ ଅଭିଳାଷରେ ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି ମୁଁ ସେମାନଙ୍କୁ ଦେଖିପାରିବି ଓ ମୋର କାହା ସହିତ ଯୁଦ୍ଧ କରିବା ଉଚିତ ତାହା ମୁଁ ଜାଣିପାରିବି। ଧାର୍ତ୍ତରାଷ୍ଟ୍ରସ୍ୟ ଦୁର୍ବୁଦ୍ଧେ ଯୁଯୁପାନମ୍। ଶ୍ରୀ ଅର୍ଜୁନ କହିଲେ, ରଥକୁ ଦୁଇ ସୈନ୍ୟଙ୍କ ମଧ୍ୟରେ ନେଇ ରଖ, ଯାହା ମୁଁ ଦେଖିପାରିବି। ଦୁଇ ସୈନ୍ୟଙ୍କୁ ଜାଣିପାରିବି ଓ ଯୁଦ୍ଧ କାହା ସହିତ କରିବି ତାହା ମୁଁ ଜାଣିପାରିବି କହିଲେ ଅର୍ଜୁନ। ଅର୍ଜୁନଙ୍କ କଥା ଶୁଣି ଶ୍ରୀକୃଷ୍ଣ ନୁନଶ୍ଚ ଯୁଦ୍ଧ କରିବା ପାଇଁ ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି ସେମାନଙ୍କୁ ଦେଖିପାରିବି ଓ ଯୁଦ୍ଧରେ ଯେଉଁମାନେ ମନ୍ଦବୁଦ୍ଧି ଦୁର୍ଯ୍ୟୋଧନଙ୍କର ପ୍ରିୟପାତ୍ର ହେବାକୁ ଇଚ୍ଛା କରିଛନ୍ତି ସେମାନଙ୍କୁ ଜାଣିପାରିବି କହିଲେ ଅର୍ଜୁନ। ହେ ଭରତ ବଂଶୋଦ୍ଭବ ରାଜା ଧୃତରାଷ୍ଟ୍ର, ଅର୍ଜୁନଙ୍କର ଠାରୁ ଏମନ୍ତ ଶୁଣି ଭଗବାନ ଶ୍ରୀକୃଷ୍ଣ ଉତ୍ତମ ରଥକୁ ଦୁଇ ସେନା ମଧ୍ୟରେ ସ୍ଥାପନ କଲେ। ଭୀଷ୍ମ ଦ୍ରୋଣ ପ୍ରମୁଖଙ୍କ ସହ ସମସ୍ତ ମହୀପାଲଙ୍କର ସମ୍ମୁଖରେ ବିଦ୍ୟୁରଥ ସ୍ଥାପନ କରି ଶ୍ରୀକୃଷ୍ଣ କହିଲେ, ହେ ପାର୍ଥ, ଏଠାରେ ଏକତ୍ରିତ ହୋଇଥିବା କୁରୁବଂଶୀୟ ତଥା ଏମାନଙ୍କର ସହଯୋଗୀମାନଙ୍କୁ ଦେଖ। ଅର୍ଜୁନ ଦେଖିଲେ ସେଠାରେ ପିତୃସ୍ଥାନୀୟମାନେ, ପିତାମହମାନେ, ଆଚାର୍ଯ୍ୟମାନେ, ମାତୃକଳାମାନେ, ଭ୍ରାତୃପୁତ୍ର ଓ ପିତୃସ୍ଥାନୀୟ ବ୍ୟକ୍ତିମାନେ, ସଖାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଶୁଶୁରାନ୍ୱିତ ହୃଦୟ ସେନାୟୋରୁତ୍ୟତେ ତାନ୍ମମୀକ୍ଷ୍ୟ କୌନ୍ତେୟଃ ସର୍ବୋପବନ୍ଧୁନବସ୍ଥିତାନ୍। କୃପୟା ପରୟାବିଷ୍ଟୋ ବିସ୍ମିଦନ୍ନିଦମବ୍ରବୀତ୍ ଦୁଷ୍ଟ୍ୟମଂ ସ୍ୱଜନଂ କୃଷ୍ଣ। ଅର୍ଜୁନ କହିଲେ, ଉଭୟ ସେନା ମଧ୍ୟରେ ଶ୍ୱଶୁରମାନଙ୍କୁ ସୁହୃଦମାନଙ୍କୁ ଦେଖିବାକୁ ପାଇଲେ ଓ ସମସ୍ତ ବନ୍ଧୁମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ସମସ୍ତେ ଯୁଦ୍ଧ ପାଇଁ ଉପସ୍ଥିତ ଦେଖି ବିଷାଦଗ୍ରସ୍ତ ଅର୍ଜୁନ କହିଲେ, ମୋର ଗାତ୍ର ଅର୍ଥାତ୍ ଶକ୍ତି ଶିଥିଳ ବା ଅବଶ ହୋଇ ଯାଉଛି, ମୁଖ ଅର୍ଥାତ୍ ଗଳା ଶୁଖିଯାଉଛି, ସମସ୍ତ ଶରୀରରେ କମ୍ପନ ଓ ରୋମାଞ୍ଚ ଜାତ ହୋଇଛି। ହାତରୁ ଗାଣ୍ଡିବ ଧନୁ ଖସି ପଡ଼ୁଛି, ଦେହ ସାରା ଦହନ ପୀଡ଼ା ଅନୁଭବ କରୁଛି। ମୁଁ ଠିକ୍ ଭାବରେ ଠିଆ ହୋଇ ପାରୁନାହିଁ ଓ ମୋର ମନରେ ଭ୍ରମ ଆସୁଛି। ହେ କେଶବ, ଯେଉଁ ନିମିତ୍ତ ଏ ଯୁଦ୍ଧ ହେବ ତାର ବିପରୀତ ଲକ୍ଷଣ ସବୁ ଦେଖୁଛି। ନିଜର ସ୍ୱଜନମାନଙ୍କୁ ହତ୍ୟା କରି କିଛି ଶ୍ରେୟ ବା ମଙ୍ଗଳ ହେବ ବୋଲି ମୁଁ ଦେଖିପାରୁନାହିଁ। ନ କାନ୍ତେ ବିଜୟଂ କୃଷ୍ଣ ନ ଚ ରାଜ୍ୟଂ ସୁଖାନି ଚ। କିଂ नो ରାଜ୍ୟେନ ଗୋବିନ୍ଦଂ କିଂ ଭୋଗ୍ୟୈର୍ଜିତେନ ଚ। ଏମାନଙ୍କୁ ମାରି ମୁଁ କିଛି ପୁଣ୍ୟ ଅର୍ଜନ କରିପାରିବି ନାହିଁ ବୋଲି ଅର୍ଜୁନ ଭାବୁଥିଲେ। ଅର୍ଜୁନଙ୍କ କଥା ଶୁଣି ଶ୍ରୀକୃଷ୍ଣ ନିସ୍ତବ୍ଧ ହୋଇ ଛିଡ଼ା ରହିଲେ। ଶ୍ରୀକୃଷ୍ଣ କହିଲେ, ହେ କେଶବ, ଆମ୍ଭର ବିଜୟ ପାଇଁ ରାଜ୍ୟ ତଥା ସୁଖ ପାଇଁ ମୋର କାମନା ନାହିଁ। ମୋର ରାଜ୍ୟ ରାଜଭୋଗ ବି ପ୍ରୟୋଜନ ନାହିଁ। ତେଣୁ ବଞ୍ଚି ରହିବାରେ ଲାଭ ବା କ'ଣ ଅଛି? ଯେଉଁମାନଙ୍କର ପ୍ରୟୋଜନ ପାଇଁ ଆମ୍ଭେ ରାଜ୍ୟଭୋଗ କାମନା କରି ଏ ଯୁଦ୍ଧଭୂମିରେ ଅବତୀର୍ଣ୍ଣ ହୋଇଛୁ ସେମାନେ ସେମାନଙ୍କର ଧନ ଜୀବନ ଆଶା ତ୍ୟାଗ କରି ଯୁଦ୍ଧରେ ପ୍ରାଣ ବଳି ଦେବାକୁ ଉପସ୍ଥିତ ଅଛନ୍ତି। ଆଚାର୍ଯ୍ୟମାନେ, ପିତୃସ୍ଥାନୀୟମାନେ, ପୁତ୍ରସ୍ଥାନୀୟମାନେ, ପିତାମହମାନେ, ମାମୁଁମାନେ, ଶ୍ୱଶୁରମାନେ, ନାତିମାନେ, ଶଳାମାନେ ଓ ସମ୍ବନ୍ଧୀମାନେ, ଏମାନଙ୍କୁ ଯୁଦ୍ଧରେ ହତ୍ୟା କରିବାକୁ ମୋର ଇଚ୍ଛା ନାହିଁ। ଯଦି ଏମାନେ ମୋର ହତ୍ୟା କରିଦିଅନ୍ତି, ଯୁଦ୍ଧରେ ପୃଥିବୀ ପ୍ରାପ୍ତି କଥା ଦୂରେ ଥାଉ, ଏମାନଙ୍କୁ ହତ୍ୟା କରି ତ୍ରିଲୋକ ପ୍ରାପ୍ତି ମଧ୍ୟ ମୁଁ ଚାହୁଁନାହିଁ। ହେ ଜନାର୍ଦ୍ଦନ, ଧୃତରାଷ୍ଟ୍ରଙ୍କ ପୁତ୍ର ପୌତ୍ରାଦି
ଆତତାୟୀମାନଙ୍କୁ ହତ୍ୟା କଲେ ଆମ୍ଭଙ୍କୁ ସୁଖ ମିଳିବ ନାହିଁ, ବରଂ ଏହି ଆତତାୟୀମାନଙ୍କୁ ହତ୍ୟା କଲେ ଆମ୍ଭଙ୍କୁ ଘୋର ପାପ ଘଟିଯିବ। ତନ୍ମନ୍ନାର୍ହା ବୟଂ ହନ୍ତୁହଂ ଧାର୍ତ୍ତରାଷ୍ଟ୍ରମ୍ୟଂ ବାନ୍ଧବାନ। ଏମାନଙ୍କୁ ମାରିଲେ ମୁଁ ଶାନ୍ତିରେ ରହିପାରିବି ନାହିଁ ବୋଲି ଶ୍ରୀ ଅର୍ଜୁନ କହିଲେ। ପରେ ଶ୍ରୀ ଅର୍ଜୁନ କହିଲେ କି ହେ ଶ୍ରୀକୃଷ୍ଣ, ହେ ମାଧବ, ଆମ୍ଭର ଧୃତରାଷ୍ଟ୍ରଙ୍କର ବଂଶଧରମାନଙ୍କୁ ନିଜର ବନ୍ଧୁମାନଙ୍କୁ ମାରିବା ଉପଯୁକ୍ତ ବିଷୟ ନୁହେଁ, କାରଣ ସ୍ୱଜନଙ୍କୁ ମାରି କିପରି ବା ମୁଁ ସୁଖ ହୋଇପାରିବି? ଲୋଭ ପରବଶରେ ବିବେକ ଶୂନ୍ୟ ହୋଇ ଏମାନେ ଦେଖିପାରୁନାହାନ୍ତି ଯେ କୁଳ କ୍ଷୟରେ କେତେ ଦୋଷ ଓ ମିତ୍ର ଦ୍ରୋହରେ କେତେ ପୋତକ। କୁଳକ୍ଷୟ ଜନିତ ଯେତେ ଦୋଷ ହୁଏ ସେଥିରୁ ନିବୃତ୍ତ ରହିବା ଉଚିତ। କୁଳକ୍ଷୟ ହେଲେ ସନାତନ କୁଳଧର୍ମ ଯାହା କାହିଁ ଆବହମାନ କାଳରୁ ଗଡ଼ି ଚାଲିଛି ତାହା ନଷ୍ଟ ହୋଇଯିବ। କୁଳର ଧର୍ମକର୍ମ ସବୁ ନଷ୍ଟ ହୋଇଗଲେ ଅଧର୍ମ ବା ପାପ ସମଗ୍ର କୁଳକୁ ବ୍ୟାପିଯାଏ। ହେ କୃଷ୍ଣ, ଏହି ଯୁଦ୍ଧରେ ସ୍ୱଜନମାନଙ୍କୁ ବଧ କଲେ କୁଳନାରୀମାନେ ବୈଧବ୍ୟ ଯନ୍ତ୍ରଣାରେ ଅଭିଲଭ୍ୟ ହୋଇଯିବେ। କ୍ରମେ କୁଳେ ଅଧର୍ମ ବା ପାପଗ୍ରସ୍ତ ହୋଇଗଲେ କୁଳନାରୀମାନେ ଉତ୍ତଟ ହୋଇ କଲୁଷିତ ହୋଇଯିବେ ଓ କୁଳନାରୀ ଦୂଷିତ ହେଲେ ବର୍ଣ୍ଣ ସଂକର ଜାତ ହୁଅନ୍ତି। ସଂକରୋ ନରକାୟୈବ କୁଲଘ୍ନାନାଂ କୁଲସ୍ୟ ଚ ପତନ୍ତି ପିତରୋ ହୟସ୍ୟାଂ ଲୁପ୍ତ ପିଣ୍ଡୋଦକକ୍ରିୟାଃ। ଶ୍ରୀକୃଷ୍ଣ ଏହା ବାକ୍ୟ ଶୁଣି ରଥରେ ଚକିତ ହୋଇ ବସିଥାନ୍ତି। ଆଉ ଅର୍ଜୁନ କହିଲେ, ବର୍ଣ୍ଣସଂକରମାନେ ଜାତ ହେଲେ କୁଳ କ୍ଷୟକାରୀ କୁଳକୁ ନର ନେଇଯାଆନ୍ତି ଓ କ୍ରମେ ସେମାନଙ୍କର ପିତୃପୁରୁଷ ପିଣ୍ଡ ତର୍ପଣ ପାଇବାରୁ ବଞ୍ଚିତ ହୋଇ ଅଧୋଗତି ଲାଭ କରନ୍ତି। ବର୍ଣ୍ଣସଂକର ଜନକ ଓ କୁଳ ହାତୀମାନଙ୍କ ଦୋଷରୁ ଜାତି ଧର୍ମ ଓ କୁଳଧର୍ମର ଆଚରଣ ବିଧି ନଷ୍ଟ ହୁଏ। ଫଳରେ ଚିର ଓ ଶାଶ୍ୱତ ସନାତନ ଧର୍ମର ଆଚରଣ ବିଧି ମଧ୍ୟ ନଷ୍ଟ ହୋଇଯାଏ। ହେ ଜନାର୍ଦ୍ଦନ, କୁଳଧର୍ମ ନଷ୍ଟ ହୋଇଥିବା ମନୁଷ୍ୟମାନେ ଅନିଶ୍ଚିତ କାଳ ନରକରେ ବାସ ହୁଏ ବୋଲି ଆମ୍ଭେ ଶୁଣିଅଛୁଁ। ଯେଣୁ ରାଜ୍ୟ ସୁଖ ଲୋଭରେ ସ୍ୱଜନମାନଙ୍କୁ ମାରିବା ପାଇଁ ଆମ୍ଭେମାନେ ଉଦ୍ୟମ କରି ଏଠାରେ ମହାପାପ କରିବା ପାଇଁ ପ୍ରସ୍ତୁତ ଅଛୁଁ। ଯଦି ଶସ୍ତ୍ର ନ ଧରି ପ୍ରତିରୋଧ ନ କରୁଥିବା ଅବସ୍ଥାରେ କୁରୁସ୍ୱପ୍ନ ମୋତେ ହତ କରନ୍ତି, ତେବେ ମୁଁ ଏହାକୁ ଅଧିକ ମଙ୍ଗଳ ହେଲା ବୋଲି ଭାବିବି। ଏବଂ ମୁକ୍ତ୍ୟଂ ଯୂର୍ଣ୍ଣଃ ସଖ୍ୟଂ ରଥୋପସ୍ଥଃ ଉପାବିଶତ ବିସୃଜ୍ୟ ସଂସାରଂ ଚାପଂ ଶୋକସଂବିଘ୍ନ ମାନସଃ। ଅର୍ଜୁନ କହିଲେ, ଏମାନେ ମୋତେ ମାରିଦେଲେ ମଧ୍ୟ ମୋତେ ଖୁସି ଲାଗିବ, କିନ୍ତୁ ମୁଁ ସେମାନଙ୍କୁ ମାରିପାରିବି ନାହିଁ। ଶ୍ରୀକୃଷ୍ଣ କିଛି କହିଲେ ନାହିଁ, ଶୁଣୁଥିଲେ ଅର୍ଜୁନଙ୍କ କଥା। ପରେ ସଞ୍ଜୟ କହିଲେ, ଏହା କହି ଅର୍ଜୁନ ଶୋକ ସନ୍ତପ୍ତ ମନରେ ସରସହ ଧନୁ ତଳେ ଥୋଇ ଦେଇ ରଥ ଉପରେ ବସି ପଡ଼ିଲେ। ଅର୍ଜୁନ ହତାଶ ହୋଇ ରଥକୁ ଛାଣି ତଳେ ପଡ଼ି ଶୋକସାଗରରେ ବୁଡ଼ି ରହିଲେ ଏବଂ ତାଙ୍କ ଧନୁଶର ସବୁ ରଥରେ ଛାଣି ଦେଇ ତଳେ ବସିକି ସେମାନେ ହତାଶ ହୋଇ ଅର୍ଜୁନ ମଥା ପିଟି ବସିଲେ। ପରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବହୁତ ବୁଝାନ୍ତି
ତାହା ଦ୍ୱିତୀୟ ଅଧ୍ୟାୟରେ ଦେଖାଯିବ। ଏଇଟା ପ୍ରଥମ ଅଧ୍ୟାୟ ସମାପ୍ତ ହେଲା, ଯାହାକି ଅର୍ଜୁନ ବିଲୋପ ପ୍ରଥମ ଅଧ୍ୟାୟ।